କିଏ କ'ଣ କରିବ କର। ମୁଁ ବିଜେଡ଼ିର ପାୱାରଫୁଲ ବିଧାୟକ, ମୁଁ ବିଜୁ ଯୁବ ଜନତା ଦଳର ସଭାପତି। ମୁଁ କୋଭିଡ ଗାଇଡଲାଇନ ମାନିବିନି, ମୁଁ ମୁଖିଆଙ୍କ ନିର୍ଦ୍ଦେଶକୁ ବି ମାନିବିନି, ସବୁ ନିୟମକୁ ଫୁ କରି ମିଶ୍ରଣ ପର୍ବ କରିବି। ଗୋଟିଏ ପଟେ କରୋନାର ଭୟଙ୍କର ରୂପ, ମାସ୍କ ପିନ୍ଧିବାକୁ ଗାଇଡଲାଇନ ମାନିବାକୁ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ, ଆଉ ଏପଟେ ତାଙ୍କରି ଦଳର ନେତା ମନ୍ତ୍ରୀ ବିଧାୟକ ମାନୁନାହାନ୍ତି କୋଭିଡ ଗାଇଡଲାଇନ। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଇଏ ହେଉଛି ଭଦ୍ରକ ଚାନ୍ଦବାଲିର ଓରାସାହି ପଞ୍ଚାୟତ, ଚାଲିଛି ମିଶ୍ରଣ ପର୍ବ। ଉପସ୍ଥିତ ଅଛନ୍ତି ବିଜେଡ଼ିର କରିତ୍କର୍ମା ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ସାଙ୍ଗରେ ସହକର୍ମୀ ସ୍ଥାନୀୟ କର୍ମୀ, ସଂଖ୍ୟା କିଛି କମ୍ ନାହିଁ, 200ରୁ ଅଧିକ ଲୋକ ଉପସ୍ଥିତ ଅଛନ୍ତି। ଇଏ ମାସ୍କ ପିନ୍ଧିଛି ତ ଆଉ କେହି ପିନ୍ଧି ନାହାନ୍ତି। ଖୋଦ ବ୍ୟୋମକେଶ ବାବୁଙ୍କ ମୁହଁରେ ଲାଗିଥିବା ମାସ୍କ ନାକ ତଳେ, ଦଳର ମୁଖିଆ କହୁଛନ୍ତି ମୁଁ ମାସ୍କ ପିନ୍ଧିଛି, ଆପଣମାନେ ପିନ୍ଧିଛନ୍ତି ତ? ହେଲେ ବ୍ୟୋମକେଶ ବାବୁ ହିଁ ମାନୁନାହାନ୍ତି ମୁଖିଆଙ୍କ ନିର୍ଦ୍ଦେଶ, ଏତେ ଲୋକଙ୍କୁ ନେଇ ସମାବେଶ, ଆଉ ପୁଣି ଏଭଳି ଢଙ୍ଗରେ ମାସ୍କ ପିନ୍ଧି ମିଶ୍ରଣ ପର୍ବର ବାହାଦୁରୀ କଥା କହୁଛନ୍ତି। ଏବଂ ଓରାସାହି ପଞ୍ଚାୟତ ଯେହେତୁ ମୋର ନିଜ ପଞ୍ଚାୟତ, ତେଣୁ ଏଠି ପାଖାପାଖି 2000 ଲିଡ୍ ଏଠି ଆମେ କରୁ, ତେଣୁ ଏଠିକାର ଯେଉଁ ବିକାଶ ପ୍ରକ୍ରିୟାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାରେ ବିକାଶ ପ୍ରକ୍ରିୟା ଯେଉଁ ଚାଲିଛି, ଓରାସାହି ପଞ୍ଚାୟତରେ ମଧ୍ୟ ସେଭଳି ଭାବରେ ବିକାଶ ଚାଲିଛି। ଏବଂ ଏହି ବିକାଶ ପ୍ରକ୍ରିୟାକୁ ଅନୁପ୍ରାଣିତ ହୋଇକି ସେମାନେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ମୁଁ ଆଶା କରୁଛି ସେମାନଙ୍କର ଯୋଗଦାନ ବିଜୁ ଜନତା ଦଳକୁ ଆଗକୁ ଆହୁରି ଶକ୍ତିଶାଳୀ ଏବଂ ସଂଗଠିତ କରିବ। ଏବେ ବଡ଼ ପ୍ରଶ୍ନ, ଏ ସମାବେଶ ପାଇଁ ବ୍ୟୋମକେଶ ବାବୁଙ୍କୁ କିଏ ଦେଲା ଅନୁମତି? ବ୍ୟୋମକେଶ ବାବୁ ଲୋକଙ୍କ ଜୀବନକୁ ବିପଦରେ ପକାଇ ନାହାନ୍ତି କି? ପୋଲିସ ବ୍ୟୋମକେଶ ରାୟଙ୍କ ବିରୋଧରେ ଆକ୍ସନ ନେବ ତ? ସାଧାରଣ ଲୋକଙ୍କୁ ଫାଇନ ବିଧାୟକଙ୍କୁ କେବେ? ନା ଶାସକ ଦଳର ବିଧାୟକ ବୋଲି ଆଇନଠାରୁ ଉପରେ? ଭଦ୍ରକ ଏସ୍ପି ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବେ ତ? କିଛି ଦିନ ତଳେ ଜଣେ ପୋଲିସ ବାବୁଙ୍କୁ ଫୋନରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ବିବାଦୀୟ ହୋଇଥିଲେ ବାବୁ ବ୍ୟୋମକେଶ, ଅଡିଓ ଭାଇରାଲ ବି ହେଲା। ହେଲେ ବ୍ୟୋମକେଶଙ୍କ ବିରୋଧରେ ହେଲା ନାହିଁ କାର୍ଯ୍ୟାନୁଷ୍ଠାନ। ଏବେ କୋଭିଡ ଗାଇଡଲାଇନ ଭାଙ୍ଗିଥିବା ବ୍ୟୋମକେଶ ରାୟଙ୍କ ବିରୋଧରେ ଏବେ ତ କାର୍ଯ୍ୟାନୁଷ୍ଠାନ। ଭଦ୍ରକ ଚାନ୍ଦବାଲିରୁ ଭାଗ୍ୟଧର ସେଟ୍ଟିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।